8 ବର୍ଷ ପରେ ବି ଗୁମୁଡ଼ୁ ମାହାର ପୀଡ଼ିତଙ୍କୁ ମିଳିପାରିନାହିଁ ନ୍ୟାୟ। 5 ନିରୀହ ଆଦିବାସୀଙ୍କୁ ହତ୍ୟାର ଦୋଷୀ କେବେ ପାଇବେ ସଜା? କାହିଁକି ତଦନ୍ତ ରିପୋର୍ଟ ଚାପି ରଖିଥିଲେ ନବୀନ ସରକାର? ନ୍ୟାୟ ବି ପ୍ରଦାନ କରିବୁ ବୋଲିକରି ପୂର୍ବତନ ରାଜ୍ୟ ସରକାର ନବୀନ ସରକାର କହିଥିଲେ, ଆଉ ତାହା ନ୍ୟାୟ ଉପରେ ବିଫଳରେ ରହିଛନ୍ତି ରାଜ୍ୟ ସରକାର। ଯେଉଁଟାକି 104 ପୃଷ୍ଠା ରିପୋର୍ଟ ଥିଲା, କମିଶନର ରିପୋର୍ଟ, ସେଇଟା ଆଜି ପର୍ଯ୍ୟନ୍ତ ଆମକୁ ସାର୍ବଜନୀନ କରିନାହାନ୍ତି। ଗ୍ରାମବାସୀଙ୍କୁ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ବି ଅଧୁରା। 8 ବର୍ଷ ଧରି ଗୁମୁରି ଗୁମୁରି କାନ୍ଦୁଛି କନ୍ଧମାଳର ଗୁମୁଡ଼ୁ ମାହା। 2016 ଜୁଲାଇ 8 ସେହି କାଳ ରାତିକୁ ଆଜି ବି ଭୁଲି ପାରୁନାହାନ୍ତି ଗୁମୁଡ଼ୁ ମାହାର ଜନତା। କୌଣସି ଦୋଷ ନଥାଇ ବି ସେଦିନ 6 ମାସର ନିଷ୍ପାପ ଶିଶୁ ସମେତ 5 ନିରୀହ ଆଦିବାସୀଙ୍କୁ ଗୁଳି କରି ହତ୍ୟା କରିଦିଆଗଲା। 7 ଜଣ ଗୁରୁତର ବି କିଛି କମ୍ କଷ୍ଟ ପାଇନଥିଲେ। ସାରା ରାଜ୍ୟରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ଆଦିବାସୀଙ୍କ କ୍ରୋଧକୁ ଚାପିବା ପାଇଁ ତତ୍କାଳୀନ ଜିଲ୍ଲା ଜଜ୍ଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ ବିଜେଡି ସରକାର। ଜିଲ୍ଲା ଜଜ୍ 2017 ତଦନ୍ତ ସାରି 104 ପୃଷ୍ଠାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଲେ, କିନ୍ତୁ 8 ବର୍ଷ ଧରି ରିପୋର୍ଟ ସାର୍ବଜନୀନ ନକରି ଚାପି ରଖିଲେ ନବୀନ ସରକାର। 5 ଆଦିବାସୀଙ୍କ ହତ୍ୟାର ଦୋଷୀ କିଏ ତାହା ଆଜି ବି ଅସ୍ପଷ୍ଟ। କାହିଁକି ସେମାନଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା ତାହା ଆଜି ଯାଏଁ ବି ଉନ୍ମୋଚିତ ହୋଇନାହିଁ। ଏହାକୁ ନେଇ କନ୍ଧମାଳବାସୀଙ୍କ ମଧ୍ୟରେ ଭୀଷଣ କ୍ଷୋଭ। ନ୍ୟାୟ ବି ପ୍ରଦାନ କରିବୁ ବୋଲିକରି ପୂର୍ବତନ ରାଜ୍ୟ ସରକାର ନବୀନ ସରକାର କହିଥିଲେ, ଆଉ ତାହା ନ୍ୟାୟ ଉପରେ ବିଫଳରେ ରହିଛନ୍ତି ରାଜ୍ୟ ସରକାର। ଯେଉଁଟାକି 104 ପୃଷ୍ଠା ରିପୋର୍ଟ ଥିଲା, କମିଶନର ରିପୋର୍ଟ, ସେଇଟା ଆଜି ପର୍ଯ୍ୟନ୍ତ ଆମକୁ ସାର୍ବଜନୀନ କରିନାହାନ୍ତି। ସେଇଟା ସାର୍ବଜନୀନ କଲେ ଆମେ ଜାଣିବୁ ଯେ କେଉଁ ବାବଦରେ ଏମାନଙ୍କୁ ମରାଗଲା, ସେଇଟା ଆମେ ଉଚିତ ଜବାବ ମାଗିବୁ। ବର୍ତ୍ତମାନ ଗୁମୁଡ଼ୁମା ଗ୍ରାମର ଯେଉଁ ପୀଡ଼ିତା ଆଉ ମୃତାହତଙ୍କ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନେ ଚାହୁଁଛନ୍ତି ଏ ବର୍ତ୍ତମାନର ବିଜେପି ସରକାର ତାକୁ ସାର୍ବଜନୀନ କରୁ, ଯାହାଫଳରେ ସେମାନେ ଉଚିତ ନ୍ୟାୟ ପାଇବେ। ଏହା ସେମାନଙ୍କର ଆଜିର ଦିନରେ ଦାବି ରହୁଛି। ବର୍ତ୍ତମାନ ଏଇଟା ଆଶା କରୁଛୁ, ପୂର୍ବତନ ସରକାର ଯାହା ବି ଯେଉଁ କମିଶନର ରିପୋର୍ଟକୁ ସାର୍ବଜନୀନ କଲେ ନାହିଁ କିମ୍ବା ପରିବାର ବର୍ଗଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, ଆମେ ଆଶା କରୁଛୁ ବର୍ତ୍ତମାନ ଯେଉଁ ସରକାର ଆସିଛି ସେଇ ସରକାର ଏଇ କେସ୍ଟାକୁ, ପୂର୍ବତନ କମିଶନର ରିପୋର୍ଟଟାକୁ ସାର୍ବଜନୀନ କରନ୍ତୁ ଏବଂ ଗୁମୁଡ଼ୁ ମହାବାସୀଙ୍କର ଯେଉଁ 5ଟି ପରିବାରଙ୍କୁ ନ୍ୟାୟ ଦେବେ ବୋଲିକି ଆମେ ଆଶା କରୁଛୁ। ଗ୍ରାମବାସୀଙ୍କ କ୍ରୋଧକୁ ଚାପିବାକୁ ସେତେବେଳେ ବିଜେଡି ସରକାର ପ୍ରତିଶ୍ରୁତି ଅଜାଡ଼ି ଦେଇଥିଲେ, କିନ୍ତୁ 8 ବର୍ଷ ପରେ ବି ଗାଁରେ ପହଞ୍ଚି ପାରିଲାନି ସ୍ୱାସ୍ଥ୍ୟ ସେବା। ଆଜି ପର୍ଯ୍ୟନ୍ତ ଏଠାରେ ANM ସେଣ୍ଟରଟିଏ ବି ଖୋଲିପାରିଲା ନାହିଁ। ସାମାନ୍ୟ ଦେହ ଖରାପ ହେଲେ ବି ଗାଁ ଲୋକଙ୍କୁ 30 କିଲୋମିଟର ଦୂର ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ଯିବାକୁ ପଡ଼ୁଛି। ଏହାକୁ ନେଇ ପ୍ରବଳ କ୍ରୋଧ ଗ୍ରାମବାସୀଙ୍କ ମଧ୍ୟରେ। ସେତେବେଳର ଓଡ଼ିଶା ସରକାର ପୁରା ପ୍ରତିଶ୍ରୁତିରେ ତାଙ୍କୁ ପୋତି ଦେଇଥିଲା ଏବଂ ବିକାଶ ଏବଂ ସେଇଟାକୁ ଗୋଟେ ପୋଷ୍ୟ ଗ୍ରାମ ହିସାବରେ ଏକ ବିକଶିତ ଗ୍ରାମ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଥିଲେ ସେତେବେଳର ସରକାର। ଆମେ ତାକୁ ସ୍ୱାଗତ କରିଥିଲୁ, ଆଉ ସେଇଟାକୁ ଦେଖିବାକୁ ଗଲେ ସେମାନଙ୍କର ଯେଉଁ ଆଶା ଆକାଂକ୍ଷା, ସେମାନଙ୍କର ଜୀବନଶୈଳୀ ଯେଉଁଭଳି ଭାବରେ ଅଛି, ସେଥିରେ କୁହାଯାଇଥିଲା ରାସ୍ତାଘାଟ, ବିଜୁଳି, ଆଲୁଅ, ପିଇବା ପାଣି, ଯେଉଁ ସର୍ବନିମ୍ନ ଆବଶ୍ୟକତା ଏବଂ ଅଧିକାର କଥା, କିନ୍ତୁ ସେଇ ଭିତରୁ ଖୁବ୍ କମ୍ ଏବେ ମଧ୍ୟ ପିଇବା ପାଣି ପାଇଁ ଯୁଝୁଛି ମଣିଷ। ଆମର ପୂର୍ବତନ ସରକାର ନବୀନ ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଗୁମୁଡ଼ୁମାବାସୀଙ୍କୁ ରାସ୍ତାଘାଟ, ନେଟୱାର୍କ, ମେଡ଼ିକାଲ ସୁବିଧା ସବୁ କରିବ ବୋଲି, କିନ୍ତୁ ଆଜି ଯାଏଁ କିଛି ହେଇଛି, କିଛି ହେଇନି। କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ନୂଆ ସରକାର ମୋହନ ସରକାରଙ୍କୁ ଆମେ ଆଶା ରଖୁଛୁ, ସେ ଏହି ସୁବିଧା ଆଦିବାସୀ ଏରିଆର ସମସ୍ତଙ୍କ ସୁବିଧା ପାଇଁ ମେଡ଼ିକାଲ ସୁବିଧା, ଆଶ୍ରମ ସ୍କୁଲ ସୁବିଧା କରିବେ ଆମ ଗୁମୁଡ଼ୁମା ଗ୍ରାମରେ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ, କିନ୍ତୁ ଆମକୁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଏଣୁ ଆଉ ଆଉ ହଷ୍ଟେଲ ସୁବିଧା, ଆଶ୍ରମ ସ୍କୁଲ ଗୋଟେ, ମାନେ ଆମକୁ ସାହାଯ୍ୟ ସହଯୋଗ କଲେ ମୁଁ ଆମେ ନୂଆ ସରକାରଙ୍କ ସହ ଚିର ଉପକୃତ ହେବୁ ବୋଲି ଆମେ ଆଶା କରୁଅଛୁ। ଏବେ ଗ୍ରାମବାସୀଙ୍କ ଆଶା ବିଜେପି ସରକାର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବେ, ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବେ। ସେଇଟା ଏପର୍ଯ୍ୟନ୍ତ ସାର୍ବଜନୀନ ହେଉନାହିଁ, ତାର କାରଣ ହେଉଛି ସେତେବେଳେ ବିଜୁ ଜନତା ଦଳର ଯେଉଁ ସରକାର ଥିଲା, କୌଣସି ତଦନ୍ତ କମିଟିକୁ ସାର୍ବଜନୀନ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ସେ ସ୍ୱାମୀଜୀଙ୍କର ତଦନ୍ତ କଥା ହେଉ, 2-2 କମିଶନ ଗୁମୁଡ଼ୁ ମାହା କେସ୍ରେ ମଧ୍ୟ, ତେଣୁ ତୁରନ୍ତ ଗୁମୁଡ଼ୁ ମାହାର ଯେଉଁ ବିଚାର ବିଭାଗୀୟ ତଦନ୍ତ କମିଟି ରିପୋର୍ଟ ଦେଇଛି ତାକୁ ତୁରନ୍ତ ସାର୍ବଜନୀନ କରାଯାଉ। ଏ ହେଉଛି ସେ ସମାଧିପୀଠ, ଏ ସମାଧିପୀଠରେ ଆଜି 8ମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଛି।
ଏକ ନିରୀହ ଛୋଟ ଛୁଆ ଅଛି ଗିହେଶ ଦିଗାଲ, ଏକ ବାପା ଥିଲା ବୃଦ୍ଧ ବାପା ଥିଲା କୁକାଲା ଦିଗାଲ, ମିଡ଼ିଆଲ ଦିଗାଲ, କିମ୍ବରି ମଲ୍ଲିକ ଓ ବିଡ଼ୁମ୍ବଲି ମଲ୍ଲିକ, ଏହିପରି ପାଞ୍ଚ ଜଣ ଏସ୍ଓଜି ଯବାନଙ୍କର ଗୁଳିରେ ପ୍ରାଣ ହରାଇଥିଲେ। ଦୀର୍ଘ 8 ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ନିରୀହ 5 ପ୍ରାଣୀ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। 104 ପୃଷ୍ଠା ବିଶିଷ୍ଟ କମିଶନଙ୍କ ରିପୋର୍ଟ ଆଜି ସାର୍ବଜନୀନ ହୋଇପାରିନି। କନ୍ଧମାଳ ଜିଲ୍ଲା ଗୁମୁଡ଼ୁମାହାରୁ ରାମନାମ ଘଡ଼େଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।